ହାଏ, ହ୍ୟାଲୋ, ମୋର ସମସ୍ତଙ୍କୁ ନମସ୍କାର। ମୁଁ ପିକେ ଆର୍ଜେ। ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଆଉ ଗୋଟିଏ ଛୋଟିଆ ହୃଦୟ ଭରା କାହାଣୀ। ସେଦିନ ପାଖାପାଖି ରାତି 12ଟା ହେଇଥାଏ। ଚାରିଆଡ଼େ ଶୂନଶାନ। ଗୋଟେ ଲୋକ କାରରେ ତା ପଥ ଦେଇ ସେ ଚାଲିଥାଏ। କେମିତି ଯାଇ ସେ ଘରେ ପହଞ୍ଚିବ ଆଉ ତା ସ୍ତ୍ରୀ ପିଲା ଛୁଆକୁ ଦେଖା କରିବ। ହଠାତ୍ କେହି ଜଣେ ବାଟରେ ଜୋର ଚିଲେଇ କହୁଥାଏ, "ମୋତେ ପାଣି ଦରକାର, ପାଣି ଦରକାର।" ଏଇ ଲୋକଟି ରୋଡ଼ ସାଇଡ଼କୁ ଦେଖିଲା ଆଉ ଗୋଟେ ଲୋକ ଛାଟିପିଟି ହେଉଥାଏ, "ପାଣି, ପାଣି" ବୋଲି ଚିତ୍କାର କରୁଥାଏ। ବିଚରା ଭଲ ଲୋକଟି କ'ଣ କରିବ? ଗାଡ଼ି ଟିକେ ବ୍ରେକ୍ ମାରିଲା ଆଉ ଗାଡ଼ିରୁ ଓହ୍ଲେଇଲା। ଗାଡ଼ିରେ ଥିବା ପାଣି ବୋତଲଟି ଆଣି ସେ ଲୋକଟିକୁ ଦେଲା। ସେ ଲୋକଟି ପାଣି ପିଇ ସାରିଲା ପରେ କହିଲା, ଭୁଜାଲିଟି ବାହାର କଲା, କହିଲା, "ଏଇ, ମୁଁ ପାଣି ମାଗୁନଥିଲି। ତୋ ପାଖରେ ଯାହା ଅଛି ସବୁ ଦେ ଆଉ ତୋ କାର୍ ବି ଦେ।" ଲୋକଟି କିଛି ନ କହି ତା ପାଖରେ ଥିବା ମନି ପର୍ସ, ଟଙ୍କା ଏବଂ କାର୍ର ଚାବିଟି ସେ ଲୋକଟିକୁ ହାତକୁ ବଢ଼େଇ ଦେଲା ଏବଂ ନିଜେ ଚାଲି ଚାଲିକା ଗଲା। ଚାଲି ଚାଲି ଯିବା ବାଟ ଭିତରେ, କିଛି ବାଟ ଗଲା ଭିତରେ ଦେଖିଲା ତା କାର୍ଟି ନେଇଥିବା ଖଳ ପ୍ରକୃତିର ଲୋକଟି ଆକ୍ସିଡେଣ୍ଟ ହେଇକି ଲହୁଣ ଲୁହାଣ ହୋଇ ବାଟରେ ପଡ଼ିଥାଏ। ଲୋକଟି ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ ତାକୁ ସଡନ୍ ଆମ୍ବୁଲାନ୍ସକୁ ଫୋନ୍ କଲା ଆଉ ଲୋକଟିକୁ ତୁରନ୍ତ ମେଡ଼ିକାଲରେ ଆଡ଼ମିସନ୍ କରି ତାର ସବୁ ଚିକିତ୍ସା କରିଲା। ଦେଖିଲେ ତ ସାଙ୍ଗମାନେ, ଯେ ପାଞ୍ଚେ ପରମନ୍ଦ ତା ପାଞ୍ଚନ୍ତି ଗୋବିନ୍ଦ। ତେଣୁ ସେ ଲୋକଟି ଗାଡ଼ି ଅଟକେଇଥିଲା ଦୁଃଖ ଦେଖିକି, କିନ୍ତୁ ସେ ଖଳ ପ୍ରକୃତିର ଲୋକ ବାହାରିବ ତା ତ ସେ ଜାଣିନଥିଲା ନା। ଓକେ ସାଙ୍ଗମାନେ, thank you, God bless you, take care, good night.